ଭିଡ଼ିଓ କ୍ୟାମେରା ବନେଇବେ, ଏଇ ଦୁଇଟାକୁ ବନେଇବେ ହେଲା। ଆଜି ଜନ୍ମାଷ୍ଟମୀ କ'ଣ କେମିତି କ'ଣ ଆଜି ପୁରା କୃଷ୍ଣ ହେଇଛ, କେମିତି ଲାଗୁଛି? ଆଜି ମୁଁ କୃଷ୍ଣ ବେଶ ହେଇଥିଲି, ମୁଁ ଗୋବିନ୍ଦ ହେଇଥିଲି। ଗୋବିନ୍ଦ ହେଇଛ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ପାଣିଟାୟ ସାଧୁନା ବିନାଶାୟ ପ୍ରଭୁ ସୁତା ରମ ସଂସ୍ଥାପଣା ଥାୟ ଶମ୍ଭୁଭାମି ଯୁଗେ ଯୁଗେ। ଏପଟୁ କ୍ୟାମେରା ବନେଇବେ, ଏଇ ଦୁଇଟାକୁ ବନେଇବେ ହେଲା। ଆଜି ଜନ୍ମାଷ୍ଟମୀ କ'ଣ କେମିତି କ'ଣ ଆଜି ପୁରା କୃଷ୍ଣ ହେଇଛ, କେମିତି ଲାଗୁଛି? ଆଜି ମୁଁ କୃଷ୍ଣ ବେଶ ହେଇଥିଲି, ମୁଁ ଗୋବିନ୍ଦ ହେଇଥିଲି। ଗୋବିନ୍ଦ ହେଇଛ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ପାଣିଟାୟ ସାଧୁନା ବିନାଶାୟ ପ୍ରଭୁ ସୁତା ରମ ସଂସ୍ଥାପଣା ଥାୟ ଶମ୍ଭୁଭାମି ଯୁଗେ ଯୁଗେ।